ଭାଇଆଣି କ'ଣ କରୁଥିଲୁ? ଚିତା ପକାଉଛୁ? ହଁ ଚିତା କିଏ ପକାଏ? ମା ଆଉ କିଏ ପକାଏ? ହଁ ମା ପକାଏ। ଆଉ ସେ ଯେଉଁ ଚିତାଟା କିଏ ପକାଏ? ଦୁଆର ମନ୍ଦିର ଯେଉଁ ଚିତା ଆଉ କିଏ ପକାଏ? କିଏ ପକାଏ ଚିତା ସବୁ? ହଁ ବୋଉ କ'ଣ ବୋଉ ବାବା ଚିତା ପକାଏ। ହଁ ନିପି ଦେଲା ନେସି ଦେଲା ସବୁ ଆଉ କେତେ ସୁନ୍ଦର ଚିତା ପକାଇ ଦେଲା ସବୁ ନେସି ଦେଲା ମାକେବି। ଚିତା କିଏ ପକାଏ ମା? ତୁ କାହାଠୁ ଶିଖିଲୁ? ବାପାଠୁ ଶିଖିଲୁ ଚିତା? ମୁଁ କହୁନି ଚିତା ପକାଏ। ହଁ ନା ତୋ ମାମା ପକାଏ? କିଏ ପକାଏ? ମାମା। ତୁ ଚିତା ଶିଖିଲୁ ମାମାଠୁ? ହଁ କେଉଁଠି ଚିତା ଆମର କେଉଁଠି ପଡ଼ୁଛି କହିଲୁ? କାହିଁ କେଉଁଠି? କାହିଁ କାହିଁ ଏଇ ଦୁଆର ମନ୍ଦିର, ଏଇ ଦୁଆର ମନ୍ଦିର, ଏଇ ଦୁଆର ମନ୍ଦିର। ହଁ